ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ପ୍ରୋଜ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରେ ପଢ଼ିବା। ପ୍ରସ୍ତୁତି କରିଛନ୍ତି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜର ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ, କାରଣ ମାଣବସାରେ ଆମର ଲକ୍ଷ୍ମୀ ପୂଜା ହୁଏ, ସେଥିପାଇଁ ତାଙ୍କର ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାଙ୍କ ମାତା ଥିଲେ ରାଧାମଣି ଦେବୀ। ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ, ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱରର ଜିଲ୍ଲା ସ୍କୁଲରେ ହୋଇଥିଲା। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟୀ ସହ ନିଜ ଗ୍ରାମ ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଭାବରେ ସୁନାମ ଅର୍ଜନ କରିଥିଲେ, କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ପୁଣି ଅଧ୍ୟୟନ କରିବା ପାଇଁ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ ଓ ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା କବିତା ଲେଖା ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ରହିଥିବା ବା ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ିଥିଲା। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଏହି ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ, ଯାହାକି ତତ୍କାଳୀନ ମାଟ୍ରିକ, ଏହି ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବା ପାସ୍ କଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ IA ପଢ଼ିଲେ। IA ପାସ୍ କରିବା ପରେ BA ପଢ଼ିବା ପାଇଁ କଲିକତାର ରିପନ୍ କଲେଜରେ ନାମ ଲେଖାଇଲେ। BA ପଢ଼ିବା ପାଇଁ କଲିକତାର ରିପନ୍ କଲେଜରେ ନାମ ଲେଖାଇଲେ। ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ BA ପଢ଼ିଲେ। ପାଠପଢ଼ା ଅପେକ୍ଷା ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ୍ ଖେଳରେ ଓ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ତେଣୁ ପାଠପଢ଼ା ଅପେକ୍ଷା ସେ ଖେଳ କୌତୁକ ଲାଗିଲେ ଏବଂ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରୁଥିଲେ, ସେଥିରେ ତାଙ୍କର ଅଧିକ ସମୟ ବ୍ୟୟ ହେଉଥିଲା। ଇତିମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଗଲା। ଲଣ୍ଡନରେ 5ମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ, ଏହି 5ମ ଜର୍ଜଙ୍କର ଅଭିଷେକ ଉତ୍ସବ ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦ୍ରା ଏକ ପ୍ରକାର ବାଦ୍ୟଯନ୍ତ୍ର, କେତେବେଳେ ରାମତାଳି, ଆଉ କେତେବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ଅନେକ ପ୍ରଶଂସା ପାଇଥିଲେ। ପୁଅ ହେଲେ ମଧ୍ୟ ସେ ନର୍ତ୍ତକୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ନାଚିକରି ଅନେକ ପ୍ରଶଂସା ପାଇଥିଲେ। BA ପଢ଼ାବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର ଆଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିଲେ ଲକ୍ଷ୍ମୀକାନ୍ତ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ।
ଆଇଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। କ୍ରୀଡ଼ା ସଙ୍ଗୀତ ଅଭିନୟ ସାହିତ୍ୟ ବ୍ୟତୀତ ସେ ଛାତ୍ରାବାସରେ ସମାଜ ସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। ଦିନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। କବିତା ଲେଖୁଥିବାରୁ ତାଙ୍କ ସାଙ୍ଗସାଥିମାନେ କାନ୍ତ କବି ଡାକୁଥିଲେ। କିନ୍ତୁ 1934 ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଏହି ସଭାରେ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଚିନ୍ତାମଣି ମହାନ୍ତି। ଏହି କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ବସ୍ତୁତ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ଭାବରେ ବା କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇଛନ୍ତି। କେବେଠାରୁ ନା 1934 ଠାରୁ। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ବିଏ ପାସ୍ କଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେତେବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଏବଂ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ। ଉମାଚରଣ ତାଙ୍କୁ BL ବ୍ୟାଚଲର୍ ଅଫ୍ ଲ BL ପଢ଼ିବା ପାଇଁ ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ସେ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କରି ପରାମର୍ଶରେ ସେ କୁଳ ଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନଧାରା ଭିନ୍ନ ପ୍ରକାରେ ଗତି କଲା, ତେଣୁ ସେ ଆଧ୍ୟାତ୍ମିକ ମାର୍ଗରେ ଚାଲିଲେ। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ ସବୁଠୁ ବଡ଼। ତାଙ୍କର ସାନ ଭାଇ 3 ଜଣ, ସାନ ଭଉଣୀ 8 ଜଣ। ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ଦୁର୍ଦ୍ଦଶାଗ୍ରସ୍ତ, କାହିଁକିନା ସେ ମାରାତ୍ମକ ବ୍ୟାଧିରେ ପୀଡ଼ିତ ହୋଇଥିଲେ। ତେଣୁ ଏଠି ଲେଖାଯାଉଛି ଦୁର୍ଦ୍ଦଶାଗ୍ରସ୍ତ। ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ, ତାଙ୍କର ଯେତେ ସବୁ ଭାଇ ଥିଲେ ଭାଇ ଜ୍ଞାତି, ଭାଇଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲି ମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧୀ, କାରଣ ସେ ଏକ ତ ଶାରୀରିକ ଭାବରେ ବ୍ୟାଧିଗ୍ରସ୍ତ, ପୁଣି ଭାଇଆଳିଆ ସ୍ତରରୁ ମାଲି ମକଦ୍ଦମା, ଏହିଭଳି ଅଶାନ୍ତିକର ପରିବେଶରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ପାଳନ, ଏହି ଥିଲା ତାଙ୍କ ପାଇଁ ସାନ୍ତ୍ୱନା ରୂପକ ଔଷଧୀ, ସାନ୍ତ୍ୱନାର ଔଷଧୀ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଉତ୍କଳ ଗୌରବ ମଧୁସୂଦନ ଦାସ ତା'ର ନେତୃତ୍ୱ ନେଇଥାନ୍ତି। ଏହି ସମୟରେ ଏ ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 1912 ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ 1912 ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା। ଏହି କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921 ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରି ସେ 1926-27 ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା କରିଥିଲେ ଅସହଯୋଗୀ ଛଦ୍ମ ନାମରେ।
ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପାଞ୍ଚ ଗୋଟି ସଂଖ୍ୟାରେ କ୍ରମ ଅନୁସାରେ ପାଞ୍ଚ ଗୋଟି ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୁପ ମାନେ ହସ ମଜା କୌତୁକ ଭଳିଆ ବ୍ୟଙ୍ଗ ବିଦ୍ରୁପ ଛଳନା କରି ବ୍ୟଙ୍ଗ ବିଦ୍ରୁପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ, ଯାହା ବାଲେଶ୍ୱରରୁ ପ୍ରଚାର ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କର ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ ଉପନ୍ୟାସ, ନାଟିକା ଆଦିରୁ ଉପଲବ୍ଧ ହୋଇଥାଏ। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ଭୁତ ଥିବା ଜଣାଯାଏ। ଲବଣ ସତ୍ୟାଗ୍ରହ ସମୟରେ ଯେଉଁ ମହାତ୍ମା ଗାନ୍ଧୀ କରିଥିଲେ ସଲ୍ଟ ଲ, ଲବଣ ସତ୍ୟାଗ୍ରହ, ଲୁଣ ଆଇନ ଭଙ୍ଗ କରିବା, ଏହି ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟପଦରୁ ଇସ୍ତଫା ଦେଲେ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳିଆ ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର ତାଙ୍କର ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର, ଏମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ କରିଥିଲେ। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ତାହେଲେ 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ପ୍ରଥମେ ଏହା ଅପେରା ଏବଂ ପରେ ଥିଏଟରରେ ପରିଣତ ହୋଇଥିଲା। ଏହି ଅନୁଷ୍ଠାନର ଆୟୁକାଳ ଥିଲା ମାତ୍ର 5 ବର୍ଷ। ସେ ହେଲେ ଏହି ଅଭିନୀତ ହେବା ପାଇଁ କାନ୍ତ କବି ଏଥିରେ ଏଇ ଯେଉଁ ଗୋପୀନାଥ ସଙ୍ଗୀତ ସମାଜରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ଶରଦ୍ରାସ, ବସନ୍ତ ବିଳାସ, କାଳିଆ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା ଆଦି ନାଟକ ନାଟିକା। ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀଚଣ୍ଡାଳୁଣୀ ନାଟକ ରଚନା କରି ଅଭିନୟ କରାଇଥିଲେ। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁରଦେବ, ମୋହନ ସୁନ୍ଦର ଦେବଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ ଏହିମାନଙ୍କ ସହିତ ପରିଚିତ ହୋଇଥିଲେ ନିଜ ନାଟକ ରଚନା ପାଇଁ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକର ପିଠାପୁରଠାରେ କରାଇଥିଲେ। 1948 ମସିହାରେ ଭଦ୍ରକ, ତାଳପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଗାନ୍ଧୀ ଆଦର୍ଶ ଓ ଗାନ୍ଧୀବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏହିଭଳି ମାନସିକ କର୍ମତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ଦିନ ଭଦ୍ରକ ଭବନରେ। ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି, ଏମିତି ତାଙ୍କର ଜୀବନୀ। ତାପରେ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅଧିକାଂଶ ରଚନା ତାଙ୍କର ପ୍ରାଣଧର୍ମରେ ହାସ୍ୟ କୌତୁକ ଏବଂ ବ୍ୟଙ୍ଗ ବିଦ୍ରୁପ ଧର୍ମୀ। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଏବଂ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ସେ ଜନ୍ମଗ୍ରହଣ କରିଥିଲେ କିଏ ସେ ଲକ୍ଷ୍ମୀକାନ୍ତ ମହାପାତ୍ର। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କର ହାସ୍ୟ ସୃଷ୍ଟିକାରୀ ରଚନାଶୈଳୀ ଲକ୍ଷ୍ୟ କରି ହୁଏ। କବି ସୂର୍ଯ୍ୟ, ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ହେଲେ ବଳଦେବରଥ। ସେ ଲେଖିଥିଲେ କିଶୋର ଚନ୍ଦ୍ରାନନ ଚମ୍ପୁ। ଏହି ବଳଦେବରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତ କବିଙ୍କର ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରେ ଲେଖିଥିଲେ ବିଦଗ୍ଧ ଚିନ୍ତାମଣି। ସେ ବିଦଗ୍ଧ ଚିନ୍ତାମଣିର ଗୋଟିଏ କବିତା ହେଉଛି କଳାମାଣିକରେ। ଏହି କଳାମାଣିକରେ ଛାନ୍ଦ ଅନୁସରଣରେ ଲକ୍ଷ୍ମୀକାନ୍ତ ଲେଖିଥିଲେ ଧଳାମାଣିକରେ। ଏହି ଧଳାମାଣିକରେ ହେଉଛି ଗୋଟିଏ ଲାଳିକା। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ସେ ଲେଖିଥିଲେ କଟକ ସଫର। କଟକ ସଫର ହେଉଛି ଗୋଟିଏ ଲାଳିକା। ଇଏ ଲକ୍ଷ୍ମୀକାନ୍ତଙ୍କ ରଚନା। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରୋଷେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା।
ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ଗୋଟିଏ ଗୋଟିଏ ପ୍ରହସନ ରଚନା। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରି ଉଭୟ ଗଦ୍ୟରେ ସମୃଦ୍ଧ କରିଛନ୍ତି, ଉଭୟ ଗଦ୍ୟ ଲେଖିକି ଏବଂ ପଦ୍ୟ ଲେଖିକି। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଓ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପଭୋଗ୍ୟ, ବେଶ ଉପାଦେୟ। ଏହା ବ୍ୟତୀତ ପାଠମାଳା ଓ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଏବଂ ଉପଦେଶବାଣୀ ଶୁଣିବାକୁ ମିଳିଥାଏ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ମଧ୍ୟ ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଛନ୍ତି, ବୁଢ଼ା ସଂଖାରୀ ତାଙ୍କ ରଚିତ ଗଳ୍ପ। ଏହି ଗଳ୍ପରେ ପରିବେଷିତ ପ୍ରେମ ଓ କରୁଣଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ଯେଉଁ ବୋହୂର ହାତ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ସଂଖାରୀ ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ଗଳ୍ପଟିର ପରିଣତି ବେଶ୍ କରୁଣ ରସରେ ମାର୍ମିକ। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ, ବ୍ୟଙ୍ଗ ଏବଂ ବିଦ୍ରୁପଧର୍ମୀ ଗଦ୍ୟ ରଚନା, କଣାମାମୁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହାନୀୟ ସାହିତ୍ୟ କୃତି। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜ୍ୱଳ କରିଛନ୍ତି। ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ। ନିଭୃତ ନିଶିଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଅଙ୍ଗେ ନିଭା କଥାର କଳାତ୍ମକ ପରିପ୍ରକାଶ, ଯାହା ସେ ଅଙ୍ଗେ ନିଭେଇଥିଲେ ବା ତାଙ୍କର ଅନୁଭୂତି ତାକୁ ସେ ଲେଖିଥିଲେ। ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି, ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଏସବୁରେ ରୂପାୟିତ କରିଛନ୍ତି। ଲାଳିକା ରଚନା ଭିନ୍ନ ସେ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି। ତନ୍ମଧ୍ୟରେ ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀଗୋଳ ଏସବୁ କବିତା ସ୍ମରଣଯୋଗ୍ୟ। କବିବର ରାଧାନାଥ ରାୟ ବିରଚିତ ଚିଲିକାର ରୀତିରେ ସେ ଲେଖିଛନ୍ତି ବୈତରଣୀ। କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ମଧ୍ୟ ସଂକଳିତ, ସେଗୁଡ଼ିକ ମଧ୍ୟରେ ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରାୟଣ, ଆଷାଢ଼ ପ୍ରଥମ ଦିବସ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ହେଉଛି ତାଙ୍କର ପ୍ରମୁଖ। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାର କବିତାରେ। ତାଙ୍କ ରଚିତ ଆଧ୍ୟାତ୍ମ୍ୟବାଦୀ ଗୀତଗୁଡ଼ିକର ସଂକଳନ ହେଉଛି ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି, ଜୀବନ ସଙ୍ଗୀତ ପୁସ୍ତକଟି, ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ, ତାଳ ନାମ ଉଲ୍ଲେଖ ପୂର୍ବକ ଗୀତଗୁଡ଼ିକ ସଂକଳିତ, ଗୀତଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଜୀବନ ସଙ୍ଗୀତକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତି କୀର୍ତ୍ତି ବୋଲି କହିଥାନ୍ତି। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଗୀତାଞ୍ଜଳି, ସେହି ତାରି ଅନୁକରଣରେ ଜୀବନକରଣ ସଙ୍ଗୀତ ସୃଷ୍ଟି ହୋଇଛି ବୋଲି କେହି କେହି ତାଙ୍କୁ ମଧ୍ୟ ଉପମା ଦେଇଥାନ୍ତି, ଏହା ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ଭଳି। ଜାତୀୟ ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନାମୂଳକ କେତୋଟି କବିତା ତାଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ତାଙ୍କର ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି 2020 ମସିହାରୁ। କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଫେରି, ସାଜରେ ସାଜରେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ସ୍ଥାନ ପାଇଛି।
ଜାତୀୟ ସଙ୍ଗୀତ ସଂକଳନରେ ସ୍ଥାନ ପାଇଛି। ବସ୍ତୁତଃ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ, ସେ ଥିଲେ ବୈଷ୍ଣବ ଧର୍ମାବଲମ୍ବୀ, ଯିଏ ବିଷ୍ଣୁଙ୍କ ପୂଜା କରନ୍ତି ତାଙ୍କୁ ବୈଷ୍ଣବ କୁହାଯାଏ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା ଏବଂ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନାରାଜି ସର୍ବତ୍ର ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କର ସୃଷ୍ଟିକୁ ଅନନ୍ୟ କରିଛି। ଅଧିକାଂଶ ରଚନା ଆବେଦନରେ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛି। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟ ହେତୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ମରି ମଧ୍ୟ ଆୟୁଷ୍ମାନ ଅମର, ମରି ମଧ୍ୟ ଅମର ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ଏହିଭଳି ଜଣେ ମହାପୁରୁଷଙ୍କ ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇ ରହିଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ଏହିଭଳି ଭାବରେ ଆମର ଏହି ଅଧ୍ୟାୟଟି ଅଛି, ଆଶା କରୁଛି ବୁଝିପାରିଥିବ। ଆମେ ଏହାପରେ ପୁଣି ଏହାର ପ୍ରଶ୍ନୋତ୍ତର MCQ କରି ଆଣିବା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି।